ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜୁନ୍ ମାସ 18 ତାରିଖ, ଗୁରୁବାର। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ଗୁଳୁଗୁଳି ଓ ଗରମ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ବଢ଼ିଲା ସ୍କୁଲ ଛୁଟି, ବନ୍ଦ ରହିବ କ୍ଲାସ୍। ତେବେ ଏହା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଥିଲେ ଯେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପରିସ୍ଥିତିକୁ ଅନୁଧ୍ୟାନ କରି ଛୁଟି ବଢ଼ାଇବାକୁ ନେଇ ନିଜ ଆଡ଼ୁ ନିଷ୍ପତ୍ତି ନେଇପାରିବେ। ମନ୍ତ୍ରୀଙ୍କ ଏହି ଗାଇଡ଼ଲାଇନକୁ ଦୃଷ୍ଟିରେ ରଖି ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଜିଲ୍ଲାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଯାହାକି ନିଟ୍ ୟୁଜି ପୁନଃ ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସରକାର ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମକୁ ଅସ୍ଥାୟୀ ଭାବେ ବନ୍ଦ କରିଛନ୍ତି। ପରୀକ୍ଷାରେ ସୁରକ୍ଷିତ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଏବଂ କପି ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ଅସ୍ଥାୟୀ ପ୍ରତିବନ୍ଧକ ଲାଗିଛି। ଭାରତର ଟେଲିଗ୍ରାମକୁ ବନ୍ଦ କରାଯାଇଛି। ନିଟ୍ ୟୁଜି ପୁନଃପରୀକ୍ଷା ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବ। ଏହା ସହିତ ଟେଲିଗ୍ରାମରେ ମେସେଜ୍ ଏଡିଟିଂ ଫିଚରକୁ ଜୁନ୍ 30 ପର୍ଯ୍ୟନ୍ତ ଆକ୍ସେସ୍ କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଏନ୍ଟିଏ। ଦେଖିବା ପରବର୍ତ୍ତୀ ଖବର, ଯାହାକି ପାଠ୍ୟ ପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଏଥିରେ ତୁରନ୍ତ ତ୍ରୁଟି ସୁଧାରିବା ସହ କାର୍ଯ୍ୟାନୁଷ୍ଠାନ ଲାଗି ନିଷ୍ପତ୍ତି ନିଆଯାଇଛି। ଏନେଇ ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଏକ 3 ଜଣିଆ କମିଟି ଗଠିତ ହୋଇଛି। ସ୍କୁଲ ପାଠ୍ୟ ପୁସ୍ତକରେ ତ୍ରୁଟି ପାଇଁ କେଉଁ ଅଧିକାରୀ କିମ୍ବା ସଂସ୍ଥା ଦାୟୀ, ତାହାକୁ ଚିହ୍ନଟ କରି 7 ଦିନରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରିପୋର୍ଟ ଆଧାରରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ଖରା ଯୋଗୁଁ ସକାଳେ ସ୍କୁଲ, ଜାଣନ୍ତୁ କେଉଁ ଜିଲ୍ଲାରେ ହେଲା ଘୋଷଣା। ପୂର୍ଣ୍ଣ ନିର୍ଦ୍ଦେଶ ଅନୁଯାୟୀ ରଜ ପର୍ବରେ ସ୍କୁଲଗୁଡ଼ିକ ଖୋଲିବାର ଥିଲା। ମାତ୍ର ପାଣିପାଗର ପ୍ରତିକୂଳ ଅବସ୍ଥାକୁ ଦେଖି ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ସୁବର୍ଣ୍ଣପୁର, ସୋନପୁର ଜିଲ୍ଲା ପରେ ଏବେ ଅନୁଗୁଳ ଜିଲ୍ଲା ମଧ୍ୟ ପ୍ରଶାସନ ମଧ୍ୟ ସ୍କୁଲ ଛୁଟି ବଢ଼ାଇବାକୁ ବାଧ୍ୟ ହୋଇଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଭର୍ତ୍ତାକୁ ନେଇ ଆସିଲା ବଡ଼ ଖବର। ଭର୍ତ୍ତା ସମସ୍ୟାର ହେଲା ସମାଧାନ। ଏନେଇ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ହିତାଧିକାରୀଙ୍କ ପାଖକୁ ଭର୍ତ୍ତା ରାଶି ପହଞ୍ଚିଲାଣି। ଖୁବ୍ ଶୀଘ୍ର ସମସ୍ତଙ୍କୁ ବକେୟା ଭର୍ତ୍ତା ରାଶି ମିଳିଯିବ। ଦେଶରେ ସବୁ ରାଜ୍ୟରେ ଏହି ସମସ୍ୟା ଥିଲା। ପୋର୍ଟାଲ ସମସ୍ୟା ପାଇଁ ଏପରି ଅସୁବିଧା ହୋଇଥିଲା। ଏବେ ସ୍ଥିତିର ସୁଧାର ଆସିଛି। ଭର୍ତ୍ତା ମିଳିବା ଆରମ୍ଭ ହୋଇଛି। ଧୀରେ ଧୀରେ ସମସ୍ତଙ୍କୁ ଭର୍ତ୍ତା ରାଶି ମିଳିଯିବ ବୋଲି ସେ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯାହାକି 28ରେ ଓଟିଇଟି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆହ୍ୱାନ କରାଯାଇଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବ। ଇନ୍ ସର୍ଭିସ୍ ଶିକ୍ଷକ ଏବଂ ନୂଆ ପ୍ରାର୍ଥୀ ମିଶି ମୋଟ 97,151 ଜଣ ପ୍ରାର୍ଥୀ ଏହି ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ଏଥିରେ 84,625 ରେଗୁଲାର ଓ 13,584 ଜଣ ଇନ୍ ସର୍ଭିସ୍ ଶିକ୍ଷକ ରହିଛନ୍ତି। ଆବେଦନକାରୀମାନେ ଆଜିଠୁ ବୋର୍ଡ ୱେବସାଇଟ୍ରେ ସେମାନଙ୍କ ଆଡମିଟ୍ କାର୍ଡ଼ ପାଇପାରିବେ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯାତ୍ରୀମାନଙ୍କୁ ସୁଲଭ ମୂଲ୍ୟରେ ବିମାନ ଯାତ୍ରା ସୁବିଧା ଦେବା ଲାଗି ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା ଏୟାର ଇଣ୍ଡିଆ ମୌଳିକ ଭଡ଼ା ଆଧାରିତ ଟିକଟ ବ୍ୟବସ୍ଥା ଆରମ୍ଭ କରିଛି। ଅଳ୍ପ କିଛି ରୁଟ୍ରେ ଏହାର ପରୀକ୍ଷଣ କରାଯାଇଛି। ଏହି ଟିକଟରେ ଯାତ୍ରା କଲେ ଭୋଜନ ମିଳିବ ନାହିଁ ବୋଲି ଖବର ମିଳୁଛି। ଠିକ୍ ସେହିପରି ଭୋଜନ ନଥିବାରୁ ତାହା ଅଳ୍ପ ଦାମରେ ଯାତ୍ରୀମାନଙ୍କୁ ମିଳିବ। ତେବେ ଯେଉଁ ଯାତ୍ରୀମାନେ ଚାହିଁବେ, ସେମାନେ ବିମାନ ଭିତରେ ନିଜ ପାଇଁ ଭୋଜନ ଓ ପାନୀୟ ଜଳ କିଣିପାରିବେ। ବିମାନ ଶିଳ୍ପରେ ଅଧିକରୁ ଅଧିକ କମ୍ପାନୀ ଟିକଟରୁ ଅନ୍ୟାନ୍ୟ ମୂଲ୍ୟଯୁକ୍ତ ସେବାଗୁଡ଼ିକ ଅଲଗା କରୁଛନ୍ତି। ଫଳରେ ଯେଉଁ ଯାତ୍ରୀ କେବଳ ଯାହା ଆବଶ୍ୟକ କରୁଛନ୍ତି, ସେମାନେ ସେତିକି ପାଇଁ ହିଁ ପେମେଣ୍ଟ କରିବେ। ଅଯଥାରେ ସେମାନଙ୍କୁ ଅନ୍ୟାନ୍ୟ ସେବା ନ ଦେବାକୁ ପଡ଼ିବ ବୋଲି ଘୋଷଣା ହୋଇଛି। ଦେଖିବା ପରବର୍ତ୍ତୀ ଖବର, 2026 ମ୍ୟାଟ୍ରିକ୍ ପରୀକ୍ଷା ଫଳ ମୂଲ୍ୟାୟନରେ ପୁନଃ ଯାଞ୍ଚ ବା ରିଚେକିଂ ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କ ଖାତା ଦେଖା ଶେଷ ହୋଇଛି। ଧାର୍ଯ୍ୟ ସମୟଠାରୁ ଆଗୁଆ ଏହି ପ୍ରକ୍ରିୟା ଶେଷ ହୋଇଥିବାରୁ ଆବେଦନକାରୀ ପରୀକ୍ଷାର୍ଥୀଙ୍କ ଫଳ ଆସନ୍ତା 19 ତାରିଖରେ ବୋର୍ଡ ୱେବସାଇଟ୍ରେ ଅପଲୋଡ଼ କରାଯିବ ବୋଲି ସୂଚନା ମିଳିଛି। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ରାଜ୍ୟରେ 3300ରୁ ଅଧିକ ପରୀକ୍ଷାର୍ଥୀ ପୁନର୍ଯାଞ୍ଚ ଲାଗି ବୋର୍ଡ ୱେବସାଇଟ୍ରେ ଆବେଦନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ ସ୍ୱନିଧି ଯୋଜନା, ଷ୍ଟ୍ରିଟ୍ ଭେଣ୍ଡର ହିତାଧିକାରୀଙ୍କୁ ବଡ଼ ଆଶ୍ୱସ୍ତି। ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼। ପିଏମ୍ ସ୍ୱନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ମଧ୍ୟ ହୋଇଛି ଯେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ଯୋଜନା ଅଧୀନରେ ମଞ୍ଜୁର ହେଉଥିବା ତିନୋଟି ଋଣ ପର୍ଯ୍ୟାୟରେ ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଚୁକ୍ତିପତ୍ର ଉପରେ ଲାଗୁଥିବା ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବା ପରବର୍ତ୍ତୀ ଖବର, ସେୟାର ବଜାରରେ ରଚିଲା ଇତିହାସ। ସେୟାର ବଜାର ବୁଧବାର ମୋଟ ମାର୍କେଟ କ୍ୟାପିଟାଲାଇଜେସନ୍ ଆଧାରରେ 5 ଟ୍ରିଲିୟନ ଡଲାର ପାର କରିଯାଇଛି। ଏହା ସହିତ ଭାରତ ପୁଣି ଥରେ ବିଶ୍ୱର ଚତୁର୍ଥ ସବୁଠୁ ବଡ଼ ଇକ୍ୱିଟି ବଜାରର ସ୍ଥାନ ହାସଲ କରିଛି। ଏହି ଉପଲବ୍ଧି ଏପରି ସମୟରେ ଆସିଛି, ଯେତେବେଳେ ପ୍ରମୁଖ ସୂଚକାଙ୍କ ଲଗାତାର ଚତୁର୍ଥ ବ୍ୟବସାୟିକ ଦିନରେ ଅଭିବୃଦ୍ଧି ସହ ବନ୍ଦ ହେବା ସାଙ୍ଗକୁ ପାଖାପାଖି 6 ସପ୍ତାହରେ ହାଇ ଲେବୁଲ୍ ସ୍ତରରେ ପାଖାପାଖି ପହଞ୍ଚିଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଆରବିଆଇ କିଣୁଛି ପ୍ରଚୁର ସୁନା। ଫେବୃଆରୀ ଆରମ୍ଭ ହୋଇଥିବା ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ହୁଏତ ଏବେ ଶେଷ ହୋଇଯାଇଛି, କିନ୍ତୁ ଏହା ମାତ୍ର କିଛି ମାସ ମଧ୍ୟରେ ଅନେକ ଦେଶକୁ ବହୁତ ଖରାପ ଦିନ ଦେଖାଇ ଦେଇଛି। ଏହା ଯୋଗୁଁ ଭାରତ ମଧ୍ୟ ତେଲ ଓ ଗ୍ୟାସ୍ ସଙ୍କଟ ଦେଖିବା ସହିତ ଟଙ୍କା ଦୁର୍ବଳ ହେବାର ମଧ୍ୟ ଦେଖିବାକୁ ପାଇଛି। ଯେଉଁଠି ଗୋଟିଏ ପଟେ ଟଙ୍କା ଦୁର୍ବଳ ହେଉଥିଲେ, ସେପଟେ ଅନ୍ୟପଟେ ଡଲାର ଶକ୍ତିଶାଳୀ ହେବାରେ ଲାଗିଥିଲା। ଏହିଭଳି ପରିସ୍ଥିତିରେ ଲୋକଙ୍କ ଚିନ୍ତା ବହୁତ ବଢ଼ାଇ ଦେଇଥିଲା, କାରଣ ଏହାଦ୍ୱାରା ଦେଶରେ ମୁଦ୍ରାସ୍ଫୀତି ମଧ୍ୟ ଦେଖା ଦେଇଥିଲା। ଅନ୍ୟପଟେ ଭବିଷ୍ୟତରେ ଯେପରି ଏଭଳି ପରିସ୍ଥିତି ସାମ୍ନା କରିବାକୁ ନ ପଡ଼େ, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ଯୋଜନା ପ୍ରସ୍ତୁତି କରାଯାଉଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ପୁରୀ ରେଳ ଷ୍ଟେସନରେ ସୁରକ୍ଷା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ହେତୁ ଟ୍ରେନ୍ ଚଳାଚଳରେ ପରିବର୍ତ୍ତନ ହୋଇଛି, ଯାହାକି ଭିତ୍ତିଭୂମିରେ ଉନ୍ନତିକରଣ, କାର୍ଯ୍ୟକ୍ଷମ ଦକ୍ଷତା ବୃଦ୍ଧି ଏବଂ ଟ୍ରେନ୍ ଚଳାଚଳରେ ଅଧିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପୂର୍ବତଟ ରେଳପଥ କେତେକ ଟ୍ରେନ୍ ସେବା ଚଳାଚଳରେ ସାମୟିକ ପରିବର୍ତ୍ତନ ଘୋଷଣା କରିଛନ୍ତି। ନିମ୍ନଲିଖିତ ଟ୍ରେନ୍ ସେବାଗୁଡ଼ିକ ବାତିଲ ରହିବ। ଚାଲିଥିବା ଆଧୁନିକୀକରଣ କାର୍ଯ୍ୟ ଯୋଗୁଁ ନିମ୍ନଲିଖିତ ଟ୍ରେନ୍ ସେବାଗୁଡ଼ିକ ବାତିଲ ରହିବ ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି ବାରମ୍ବାର ଟୋଲ୍ ଟ୍ୟାକ୍ସରୁ ମିଳିବ ମୁକ୍ତି। ଦେଶବ୍ୟାପୀ ଟୋଲ୍ ପ୍ଲାଜାରେ ଲମ୍ବା ଧାଡ଼ି ଏବଂ ବାରମ୍ବାର ଟୋଲ୍ ଦେୟ ଦେବାର ଅସୁବିଧାରୁ ମୁକ୍ତ ପାଇବାକୁ ଯାଉଛି। କେନ୍ଦ୍ର ସରକାର ଉନ୍ନତ ପ୍ରଯୁକ୍ତିବିଦ୍ୟା ସହିତ ଟୋଲ୍ ପ୍ଲାଜା ବ୍ୟବସ୍ଥାକୁ ଅପଗ୍ରେଡ୍ କରିବାକୁ ପ୍ରସ୍ତୁତି ହେଉଛନ୍ତି। ଏହି ପଦକ୍ଷେପର ଏକ ଅଂଶ ଭାବରେ ଟୋଲ୍ ପ୍ଲାଜା ନିକଟରେ ରହୁଥିବା ବାସିନ୍ଦାଙ୍କ ପାଇଁ ଏକ ଡିଜିଟାଲ ଇ ପାସ୍ ସେବା ପ୍ରଚଳନ ଯାଇପାରେ କରାଯାଇପାରେ ବୋଲି ଖବର ମିଳୁଛି। ତା ସହିତ ଯାହାଦ୍ୱାରା ସେମାନଙ୍କ ବାରମ୍ବାର ଟୋଲ୍ ଦେୟ କରିବାର ଆବଶ୍ୟକତା ଦୂର ହୋଇପାରେ। ସରକାର ଟୋଲ୍ ଆଦାୟକୁ ଦ୍ରୁତ, ସ୍ୱଚ୍ଛ ଏବଂ ସମ୍ପୂର୍ଣ୍ଣ ଡିଜିଟାଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦେଖିବା, ସୁନା ରେଟ୍ରେ ବଡ଼ ପରିବର୍ତ୍ତନ ଘଟିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ବା 24 କ୍ୟାରେଟ୍ର ମୂଲ୍ୟ ଜାଣନ୍ତୁ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,55,100 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,500 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,51,100 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 1,38,500 ଟଙ୍କାକୁ ପହଞ୍ଚିଛି। ତେବେ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।